ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡରେ ଆତଙ୍କରାଜ ସହିତ ଆକ୍ରମଣ ଘଟଣାରେ ପୋଲିସ ଆଉ ଛଅ ଜଣଙ୍କୁ ଗିରଫ କରିଛି ପୂର୍ବରୁ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ ଗତ ନଅ ତାରିଖ ରାତି ନଅଟାରେ ଘଟିଥିଲା ଏହି ଘଟଣା ସ୍ଥାନୀୟ ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଜଗନ୍ନାଥ କର୍ଣ୍ଣ ନାମକ ଜଣେ ଯୁବକ ତାଙ୍କ ସାଙ୍ଗଙ୍କ ସହିତ ଏକ କୁକୁଡ଼ା ଦୋକାନରେ ବସିଥିବା ବେଳେ ହଠାତ୍ ବାଇକ୍ରେ ତିରିଶରୁ ଅଧିକ ଯୁବକ ମୁହଁରେ ମୁଖା ଲଗାଇ ସେଠାରେ ପହଞ୍ଚିଥିଲେ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଚାଲିଯିବାକୁ କହିବା ପରେ ଫାୟାରିଂ କରିଥିଲେ ଏବଂ ଜଗନ୍ନାଥ କର୍ଣ୍ଣ ଏବଂ ତାଙ୍କ ଲକ୍ଷ୍ମଣ ସାହୁ ନାମକ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଗନ୍ନାଥ କର୍ଣ୍ଣଙ୍କୁ ପ୍ରଥମେ ଟାଉନସ୍ଥିତ ପୁରୁଣା ଡାକ୍ତରଖାନା ଏବଂ ପରେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା klar